ଆଶା ପ୍ଲାଜା ଖବର ହି ବିଜେତଲା କେସିଡିକେ କଲେଜରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ଗତ 15-12-2023 ତାରିଖ ଶୁକ୍ରବାର ବିଜେତଲା କୈଳାସ ଚନ୍ଦ୍ର ଦିଲୀପ କୁମାର ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟରେ ମୋ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ୱଚ୍ଛତା ଅଭିଯାନ ଅବସରରେ ବିଭିନ୍ନ ସାମାଜିକ ସେବା କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି ଯେପରିକି ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଉଚ୍ଚ ବିଦ୍ୟାଳୟର ହତା ସଫେଇ ଡାହାଣୀ ବିରୋଧୀ ଅଭିଯାନ ମାଧ୍ୟମରେ ସ୍ଥାନୀୟ ଦାମୁଡ଼ିଗୋଡ଼ା ଗ୍ରାମ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଯାଇଥିଲା ଏହି ଅବସରରେ କଲେଜର ଅଧ୍ୟକ୍ଷ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ବିଶାଳ ଶୋଭାଯାତ୍ରାରେ ଯାଇ ଗାଁ ଗାଁ ବୁଲି ସଚେତନତାର ବାର୍ତ୍ତା ଦେଇଥିଲେ ବୋଲି କଲେଜର ନୋଡାଲ ଅଫିସର ଇଂରାଜୀ ଅଧ୍ୟାପକ ପିସି ବରାଳ ପ୍ରକାଶ କରିଛନ୍ତି ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍ ଖବର ହିଁ।